नमस्कार, आपण देखुछन्ति मध्याह्न ओडिशा मुजागृति। कोटियारे केन्द्रमन्त्री धर्मेन्द्र प्रधान हेलिकप्टर जोगे सुनाबेडारे पहुँचिबा परे केन्द्रमन्त्रीको दलीय नेता एवं कर्मी पाछोटी नेछन्ति। कोटियारे पहुँचिबा परे स्थानीय लोकंकर समस्या सम्पर्कले अवगत हेबा सहित स्थानीय लोकंक सहित एनी आलोचना करिछन्ति केन्द्रमन्त्री। आन्ध्र कोन सबु सुविधा जोगाई देउछि, राज्य सरकारको पक्षरु केउ सबु योजनारे सहायता मिलुछि सेने बुझिथिले धर्मेन्द्र। बीजेपी अभियोग आणिछि जे राज्यर सीमाकु सुरक्षा देबारे विफल होइछन्ति राज्य सरकार। कोटिया गस्त परे कुंदुली पीडितांको परिवारको भेटिबे धर्मेन्द्र। ସେପଟେ କୋଟିଆରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଜିଲ୍ଲା ପ୍ରଶାସନର ଅଧିକାରୀ। ରାଜସ୍ୱ ଏବଂ ପୂର୍ତ୍ତ ବିଭାଗର ଅଧିକାରୀ କୋଟିଆ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ ଚଳାଇଛନ୍ତି। ଗାଁ ଲୋକଙ୍କ ସହିତ ସମସ୍ୟା ନେଇ ବି ଆଲୋଚନା କରାଯାଇଛି। କୋଟିଆ ଗାଁ ସମେତ ସୀମାରେ ଥିବା ପାଖାପାଖି 21ଟି ଗାଁର ବିକାଶ ପାଇଁ ସରକାର ନିକଟରେ 150 କୋଟି ଟଙ୍କା ମଞ୍ଜୁର କରିଥିଲେ। 3 ବର୍ଷ ଭିତରେ କାମ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କୋଟିଆ ଗ୍ରାମପଞ୍ଚାୟତରେ ରହୁଥିବା ଲୋକଙ୍କୁ ଜବ୍ କାର୍ଡ ସାଙ୍ଗକୁ ଭତ୍ତା ଘର ଆଦି ସରକାର ଯୋଗାଇ ଦେଇଛନ୍ତି। ହେଲେ ଆନ୍ଧ୍ର ସରକାରଙ୍କ ଲୋଲୁପ ଦୃଷ୍ଟି ଏହି ଅଞ୍ଚଳରେ ପଡ଼ିବା ପରେ ଅଧିକ ସକ୍ରିୟ ହୋଇଉଠିଛି ପ୍ରଶାସନ। After almost how many years? Say from 36, almost 80 years, the government has at least thought that it is their responsibility that they should do something for the people of this area. And even if late, they have done it. This is a good thing. We welcome it. चावल जो अगर जो बिपल तिला से कार्ड जो 35 मिल चे, जो पच्चर जो गला वर्षा रचे से जाना कर पिचा 5 केजी। आंध्र दूसरी ना उड़ीसा दूसरी। जन पिछा 5 केजी सोलर आउ सोलर लाइट और क्या दिए? कंबल भी बांटले कौन कहते से ये बड़ो बड़ो जोरी भी दे चंदे पर्दा जाका पर्दा। हाँ, और उड़ीसा सरकार कुछ किया नहीं सर? यहाँ इतना साल हो गया, कुछ भी गवर्नमेंट का फैसिलिटी ज्यादा से ज्यादा नहीं आ रहा है। एक एक इंदिरा आवास जो घर दे रहा है सरकार, तो यहाँ एक बाली एक ट्रिप लाने के लिए 4-5 हजार रुपया हो रहा है। तो जो गवर्नमेंट ओडिशा गवर्नमेंट जो दे रहा है 1.5 लाख रुपया, तो कुछ भी नहीं हो रहा है। ଶାନ୍ତି ଏବଂ ସଂହିତା ପାଇଁ କଂଗ୍ରେସର ଉପବାସ ଅନଶନ। ରାହୁଲ ଗାନ୍ଧୀଙ୍କ ଡାକରାରେ ଦେଶବ୍ୟାପୀ ଜାରି ରହିଛି ଅନଶନ। ଏହି କ୍ରମରେ ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ଆଗରେ ଉପବାସ ଅନଶନ ଚଳାଇଛନ୍ତି କଂଗ୍ରେସର ନେତା। ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ସମେତ ହେମାନନ୍ଦ ବିଶ୍ୱାଳ, ସୁରେଶ ରାଉତରାୟ, ସସ୍ମିତା ବେହେରା, ଗୁରୁପଦ ନନ୍ଦଙ୍କ ସମେତ ବହୁ ନେତା ଅନଶନରେ ବସିଛନ୍ତି। ସେହିପରି ପ୍ରତି ଜିଲ୍ଲାର କଂଗ୍ରେସ କାର୍ଯ୍ୟାଳୟରେ ବି ଚାଲିଛି ଅନଶନ। ବ୍ରହ୍ମପୁର କଂଗ୍ରେସ କାର୍ଯ୍ୟାଳୟ ଆଗରେ ଧାରଣାରେ ବସିଛନ୍ତି କଂଗ୍ରେସ କର୍ମୀ। କଟକ ନଗର ଏବଂ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ବି ଚାଲିଛି ବିକ୍ଷୋଭ। ତେବେ ବରହମପୁରରେ ମଧ୍ୟ ସମାନ ସ୍ଥିତି, ସେଠାରେ ମଧ୍ୟ କଂଗ୍ରେସ କର୍ମୀମାନେ ଆଜି ଅନଶନରେ ଯୋଗ ଦେଇଛନ୍ତି। ସାର୍, ସବୁ ରାଜ୍ୟରେ ସବୁ ଜିଲ୍ଲା ସଦର ମହକୁମାରେ, ଓଡ଼ିଶାରେ ମଧ୍ୟ ସବୁ ଜିଲ୍ଲାରେ ଜିଲ୍ଲା କଂଗ୍ରେସ କମିଟିମାନଙ୍କ ପକ୍ଷରୁ ଏ ଉପବାସ କାର୍ଯ୍ୟକ୍ରମ ଆଜି କରାଯାଉଛି। ଆଜି ଏ ଉପବାସ ପ୍ରଭାବ ପକାଇବ ଭାରତବର୍ଷର ସାଧାରଣ ଲୋକଙ୍କ ଭିତରେ। ସାଧାରଣ ଲୋକଙ୍କ ଭିତରେ ସଦ୍ଭାବନା, ଭାଇଚାରା ବଢ଼ିବ, ସୌହାର୍ଦ୍ଦ୍ୟ ବଜାୟ ରହିବ, ସଙ୍ଗତି ରହିବ, ଏବଂ ଏ ସରକାରର ଜାତିଆଣ, ସାମ୍ପ୍ରଦାୟିକତାବାଦୀ ମନୋଭାବ, ଦଳିତ ଆଦିବାସୀ ବିରୋଧୀ ମନୋଭାବକୁ ଠିକଣା ଜବାବ ରହିବ ଆଗକୁ ନ ବଢ଼ିବା। ମାନେ ଯେତେବେଳେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ଅପମାନ ଅଧିକ ହେଲା, ତାର ଉତ୍ତର ଦେଇପାରିଲେନି, ସେତେବେଳେ ପୁଣି ମହାତ୍ମା ଗାନ୍ଧୀଙ୍କର କଂଗ୍ରେସର ନାଟକ କରୁଛନ୍ତି। ଏଇଟା ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ କଂଗ୍ରେସ, ମହାତ୍ମା ଗାନ୍ଧୀଙ୍କ କଂଗ୍ରେସ ନୁହଁ। ଲୋକ ଏ ଆଶାକୁ ବୁଝିବେ, ଶବ୍ଦ ବ୍ୟବହାର କରେ ଯେ ଡାହାଣୀ ହୋଇକି ଲାଗିବା ଏବଂ ଗୁଣିଆ ହୋଇକି ଛାଡ଼ିବା। ବାସ୍ତବରେ ଡାହାଣୀ ହେଇକି 2 ତାରିଖ ଦିନ ଲାଗିଥିଲେ ଭାରତ ବନ୍ଦରେ। ଆଜି ଗୋଟେ ଚେଷ୍ଟା କରୁଛନ୍ତି ଗୋଟେ ନିଜର ଇମେଜଟାକୁ ସୁଧାରିବା ପାଇଁ, ନିଜର ଭାବମୂର୍ତ୍ତିକୁ ସୁଧାରିବା ପାଇଁ ଆଜିକାର କାର୍ଯ୍ୟକ୍ରମ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡ୍ରୁ ଆଜି କ୍ୱିକ୍ ରିଆକ୍ସନ ସର୍ଫେସ୍ ଟୁ ଏୟାର ମିସାଇଲ୍ QRSAM-ର ଚତୁର୍ଥ ପରୀକ୍ଷଣ କରାଯାଇଛି। ସକାଳ 10:58ରେ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା ସ୍ୱଳ୍ପ ଦୂରଗାମୀ ମିସାଇଲ୍ର ପରୀକ୍ଷଣ କରାଯାଇଛି।
25-30 କିଲୋମିଟର ପର୍ଯ୍ୟନ୍ତ ଏହାର ଲକ୍ଷ୍ୟ ଭେଦ କ୍ଷମତା ରହିଛି। ଏଥିରେ କଠିନ ଇନ୍ଧନ ବ୍ୟବହାର କରାଯାଉଥିବା ବେଳେ ଏହା ଶତ୍ରୁ ପକ୍ଷର ମିସାଇଲ, ଯୁଦ୍ଧ ବିମାନ ଏବଂ ଟ୍ୟାଙ୍କରକୁ ଟାର୍ଗେଟ୍ କରି ଧ୍ୱଂସ କରିବାରେ ସକ୍ଷମ ହେବ ବୋଲି କୁହାଯାଉଛି। ଡିଫେନ୍ସ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଲାବୋରେଟୋରୀ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କ୍ଷେପଣାସ୍ତ୍ରକୁ ଟ୍ରକ୍ ଲଞ୍ଚରେ ଜରିଆରେ ଯେକୌଣସି ସ୍ଥାନରୁ ଉତ୍କ୍ଷେପଣ କରାଯାଇପାରିବ। 2017 ଜୁନ୍ 4 ମିସାଇଲ୍ର ପ୍ରଥମ ଏବଂ ଜୁଲାଇ 3 ଏହାର ଦ୍ୱିତୀୟ ପରୀକ୍ଷଣ କରାଯାଇଥିଲା। ସେଭଳି December 22, 2017 ଏହାର ତୃତୀୟ ପରୀକ୍ଷା କରାଯାଇଥିଲା। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ ମିସାଇଲ୍ର ପରୀକ୍ଷଣ କରାଯାଇଛି, କ'ଣ ଅପଡେଟ୍ ରହିଛି? ଦେଖନ୍ତୁ ଜାଗୃତି, ଆଜି ଠିକ 10:58 ଯେ ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ଲଞ୍ଚ ପ୍ୟାଡ୍ରୁ ଏହା ଉତ୍କ୍ଷେପଣ କରାଯାଇଥିଲା। ଏହାକୁ ବିଶେଷ କରି କୁହାଯାଉଛି QRSAM, ତା ମାନେ କ୍ୱିକ୍ ରେସ୍ପନ୍ସ ସର୍ଫେସ୍ ଟୁ ଏୟାର ମିସାଇଲ୍। ଏହା ଏକ ଟ୍ରକ୍ ଲଞ୍ଚରୁ ମଧ୍ୟ ଫାୟାର କରାଯାଇପାରିବ ଏବଂ ଯେକୌଣସି ଜରୁରୀକାଳୀନ ପରିସ୍ଥିତି ସମୟରେ ଏହାକୁ ଯେକୌଣସି ସ୍ଥାନରୁ ମଧ୍ୟ ଫାୟାର କରାଯାଇପାରିବ। ତ ବିଶେଷ କରି ଏହାର କୁହାଯାଉଛି ଯେ ଏଇ ଯୋଉ ଟ୍ରକ୍ ଲଞ୍ଚରୁ ଫାୟାର କରାଯିବ ଏହା ସ୍ୱଳ୍ପ ଦୂରଗାମୀ ମିସାଇଲ, 25-30 ରେଞ୍ଜ ଭିତରେ ଶତ୍ରୁପକ୍ଷର ଟ୍ୟାଙ୍କର କୁହନ୍ତୁ, ମିସାଇଲ କୁହନ୍ତୁ, ନହେଲେ ଶତ୍ରୁପକ୍ଷର ଯେକୌଣସି ସ୍ଥାନକୁ ସେ ଟାର୍ଗେଟ୍ କରିପାରିବ। ଏବଂ ଇଏ ହେଉଛି ତାର ଚତୁର୍ଥ ପରୀକ୍ଷା। ପ୍ରଥମ ପରୀକ୍ଷା କରାଯାଇଥିଲା ଯେତେବେଳେ 2017 ଜୁନ୍ 4 କରାଯାଇଥିଲା ଏବଂ ଆଜି ହେଉଛି ତାର ଚତୁର୍ଥ ପରୀକ୍ଷା। ଇଏ ତାର ଡେଭଲପମେଣ୍ଟାଲ ଟ୍ରାଏଲ ଚାଲିଛି। ଡେଭଲପମେଣ୍ଟାଲ ଟ୍ରାଏଲ ପରେ ଯେତେବେଳେ ଏହା ବ୍ୟବହାରିକ ପରୀକ୍ଷା କରାଯିବ ବା ବ୍ୟବହାର କରାଯିବ, ସେନା ଦ୍ୱାରା ବ୍ୟବହାର କରାଯିବ, ତାଦ୍ୱାରା ଅଧିକ ଆହୁରି ଅଧିକ ବିକାଶ କରାଯାଇପାରିବ। ବିଶେଷ କରି ତା ଟାର୍ଗେଟ୍ ଯୋଉ ରହିଛି, ଟ୍ରାଜେକ୍ଟୋରୀ ରହିଛି ଏବଂ କୋଉ ଟ୍ରାଜେକ୍ଟୋରୀ ସେ ଗତି କରୁଛି ଏବଂ ତା ସହିତ ଯୋଉ ଟ୍ରାଜେକ୍ଟୋରୀ ଗତି କରିବା ସହିତ ତା ଲକ୍ଷ୍ୟସ୍ଥଳରେ କେତେ କ୍ଲୋଜ୍ ହିଟ୍ କରିପାରୁଛି ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। ଯେହେତୁ ଏହା ଏବେ ଡେଭଲପମେଣ୍ଟାଲ ଟ୍ରାଏଲରେ ରହିଛି, ତ ତା ଉପରେ ଅଧିକ ରିସର୍ଚ୍ଚ ମଧ୍ୟ ଚାଲିଛି। ରାଜକିଶୋର, ଡିଫେନ୍ସ କ୍ଷେତ୍ରରେ ଆପଣ କହୁଛନ୍ତି ଯେ ଏଇଟା ସହାୟକ ହେବ, କୋଉ କ୍ଷେତ୍ରରେ ବିଶେଷ ଭାବରେ ସ୍ପେସିଫିକାଲି କେତେ ଲାଭପ୍ରଦ ହେବ ବୋଲି ଆପଣ କହିବେ? ଏବଂ 4 ପରୀକ୍ଷଣ ଅଲରେଡି ସରିଯାଇଛି, କେମିତି ପୁରା ପ୍ରୋସିଜରକୁ ଆପଣ ଦେଖୁଛନ୍ତି? ନିଶ୍ଚିତ ଭାବେ 4 ପରୀକ୍ଷଣ ଜାଗୃତି ସରିଯାଇଛି ଏବଂ ଆଜିକୁ ଲଗେଇକି 4 ପରୀକ୍ଷଣ ଯେତେବେଳେ ସରିଛି, ତ ନିଶ୍ଚିତ ଭାବେ ଏହାର ବହୁତ କ୍ଷେତ୍ରରେ ବିକାଶ କରାଯାଇଛି। ଏବଂ ଏଇ ଯୋଉ ପରୀକ୍ଷା ଯଦି ସଫଳ ହୁଏ, ଏ ଯୋଉ ସ୍ୱଳ୍ପ ଦୂରଗାମୀ ଖୁବ କମ୍ ରେଞ୍ଜ ଭିତରେ ଯେତେବେଳେ ଟାର୍ଗେଟ୍ ହିଟ୍ କରାଯାଇପାରିବ, ତ ନିଶ୍ଚିତ ଭାବେ ଇଏ ପ୍ରତିରକ୍ଷା ବିଭାଗ ବା ଡିଫେନ୍ସ ତରଫରୁ ନିଶ୍ଚିତ ଭାବେ ଇଏ ଏକ ମାଇଲ ଖୁଣ୍ଟ ବୋଲି କୁହାଯାଇପାରିବ। ଏ ଯୋଉ ଟ୍ରକ୍ରୁ ଉତ୍କ୍ଷେପଣ କରାଯାଇପାରିବ, ଏହା ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ମଧ୍ୟ ଉତ୍କ୍ଷେପଣ କରାଯାଇପାରିବ। ଆଉ ଗୋଟିଏ ବଡ କଥା ହଉଛି ଯେ ଶତ୍ରୁପକ୍ଷର ଯୋଉ ରାଡାର ରହିଛି, ଯେହେତୁ ଇଏ ବହୁତ ତଳେ ଭୂପୃଷ୍ଠରୁ ବହୁତ ତଳେ ଯାଇପାରିବ, ଭୂପୃଷ୍ଠର ବାୟୁମଣ୍ଡଳ ମଧ୍ୟରେ ଅଳ୍ପ ଉଚ୍ଚତାରେ ଯାଇପାରିବ, ତେଣୁ ତାକୁ ରାଡାର ମଧ୍ୟ ଟ୍ରାକ୍ କରିବାରେ ଟିକେ ସମସ୍ୟା ସୃଷ୍ଟି ହବ, ତେଣୁ ଶତ୍ରୁପକ୍ଷ ରାଡାର ମଧ୍ୟ ଟ୍ରାକ୍ କରିପାରିବ ନାହିଁ। ତେଣୁ ଇଏ ଶତ୍ରୁପକ୍ଷକୁ ସୁରକ୍ଷିତ ଭାବେ ବା ନିଜକୁ ସୁରକ୍ଷିତ ରଖି ଶତ୍ରୁପକ୍ଷର ଟାର୍ଗେଟ୍କୁ ହିଟ୍ ସମ୍ପୂର୍ଣ୍ଣ ଭାବେ କରିପାରିବ, ତେଣୁ ଏହା ହଉଛି ପ୍ରତିରକ୍ଷା ବିଭାଗର ଆଉ ଏକ ଉଦ୍ଭାବନ। ତେଣୁ ନିଶ୍ଚିତ ଭାବେ ଏହାକୁ ଯୋଉ କୁହାଯାଉଛି ଯେ DRDL ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟାଲ ଲାବୋରେଟୋରୀ ଯୋଉ ଏକ ଉଦ୍ଭାବନ କରିଛି, ତ ନିଶ୍ଚିତ ଭାବେ ଏ ଯୋଉ ଉଦ୍ଭାବନ ଯୋଉ ପରୀକ୍ଷାର ଚତୁର୍ଥ ପରୀକ୍ଷାରେ ରହିଛି ଏବଂ ଚତୁର୍ଥ ପରୀକ୍ଷା ପରେ ଆହୁରି ମଧ୍ୟ କେତୋଟି ପରୀକ୍ଷା କରାଯାଇପାରେ, ଏ ପରୀକ୍ଷା କରାଗଲେ ଆଗକୁ ସୁରକ୍ଷା କ୍ଷେତ୍ରରେ ଏଇଟା ସହାୟକ ହେବ। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ରାଜକିଶୋର। ଇଏ ଥିଲା ପ୍ରତିନିଧି ରାଜକିଶୋର ବେହେରା, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ବାଲେଶ୍ୱରରୁ। ଚାନ୍ଦିପୁର କ୍ଷେପଣାସ୍ତ୍ର କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ ମିସାଇଲ QRSAM-ର ଆଜି ପରୀକ୍ଷଣ କରାଯାଇଛି, ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରାଯାଇଥିଲା। ଲକ୍ଷ୍ୟଭେଦ କ୍ଷମତା କଥା ଆମେ ଯଦି କହିବା, 25-30 ଏହାର ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଳଦା ଛକ ନିକଟରେ ଟ୍ରକ୍ ଧକ୍କାରେ ଜଣଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇଜଣ ଗୁରୁତର ଭାବରେ ଆହତ ହୋଇ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ମୃତକ ଭଣ୍ଡାରୀ ପୋଖରୀ ଥାନା ଅଧୀନସ୍ଥ ଉତ୍ତରବାଡ଼ ଗାଁର ଖଗେଶ୍ୱର ଜେନା। ଖଗେଶ୍ୱର ଏବଂ ଅନ୍ୟ ଦୁଇଜଣ ଭଣ୍ଡାରୀ ପୋଖରୀ ବଜାରରୁ ସଉଦା କିଣି ଘରକୁ ଫେରୁଥିବା ବେଳେ ଟ୍ରକ୍ଟି ତାଙ୍କୁ ପଛପଟୁ ଧକ୍କା ଦେଇଥିଲା।
ଗଞ୍ଜାମ ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ଛକରେ ଦୁର୍ଘଟଣା। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟି ପଡ଼ିଥିଲା ଯାତ୍ରୀବାହୀ ବସ୍। ଏହି ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଛନ୍ତି। ସେମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ ଅଧିକାଂଶଙ୍କ ଘର ଭୁବନେଶ୍ୱର ସାଲିଆ ସାହିରେ ବୋଲି ଜଣାପଡ଼ିଛି। ଦିଗପହଣ୍ଡି ଥାନା ପୁଲିସ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ଇଏ ଯାଉଥିଲେ ଖାଲି ବାଙ୍କେଶ୍ୱରୀ, ରାତିରେ ସେ ଡ୍ରାଇଭର କ'ଣ ଗାଡ଼ି ପଲଟି କରିଦେଇଛି, ଯାଇକିରି ଦିଗପହଣ୍ଡି ମଝିରେ ଭୁବନେଶ୍ୱର ଗଲେଣି 5:00 ନା 6:00। ଆଉ ମୁଁ ଗୋଟେ ନେଇକି ଯାଉଛି ଆମର ପେସେଣ୍ଟ, ସେ ଡ୍ରାଇଭର ଫେରାର ହେଇଯାଇଛି। ସାଲିଆ ସାହିରେ ଆସିଥିଲୁ, ବାଙ୍କଶ୍ରୀ ଯିବୁ ବୋଲି ଗାଡ଼ି କରିକିରି ଆସିଲୁ, ବରହମପୁରରେ ଅଧଘଣ୍ଟାଟେ ରଖିଲୁ, ଡ୍ରାଇଭର କୁଆଡ଼େ ଓହ୍ଲିକିରି ଗଲା, ଆମେ ଚା ପା ଖାଇଲୁ ଆସିଲୁ। ଆସିଲା ପରେ ଅଧ 5 ମିନିଟ୍ 10 ମିନିଟ୍ ଆସିଛୁ, ଗଣିଆ ନାଳ ପାଖରେ ଗାଡ଼ି କରିଦେଲା ଆଉ ନା କିଏ ଆମେ ଶୋଇଲୁ, ସମସ୍ତେ ଅନୁଛୁ। ଗାଡ଼ି ଯେତେବେଳେ ଢଳମଳ ହେଲା ସବୁ ଛାନିଆ ହେଇକିରି ସବୁ ପଡ଼ିଗଲେ। ଆମେ ଯାତ୍ରୀ 25 ଜଣ ବସିଥିଲୁ, 25 ଜଣରୁ 9 ଜଣଙ୍କୁ ସାଙ୍ଘାତିକ ସିରିୟସ୍ ମାଡ଼, ସେ ଗାଡ଼ି ତଳେ ରହିଯାଇଛି, 9 ଜଣ ସିରିୟସ୍ ଅଛନ୍ତି। ଆଉ 12 ଜଣ ଗରିବ ଲୋକ ଆମେ, ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯାହା ସାହାଯ୍ୟ ମିଳିବ ଭଲ ରହିବ। ରାଉରକେଲାର ପ୍ଲାଣ୍ଟ ସାଇଟ୍ ଥାନା ଅଞ୍ଚଳରୁ ଗିରଫ ହୋଇଥିବା ରାଞ୍ଚିର ସୁପାରି କିଲର ଫିରୋଜ ଖାନ୍ଙ୍କୁ ଆଜି ରାଞ୍ଚି ପୁଲିସ୍ ରାଉରକେଲାରୁ ରାଞ୍ଚି ନେଇଛି। ରାଞ୍ଚିର ଲୋୟର ବଜାର ଅଞ୍ଚଳରେ ଗତ ମାର୍ଚ୍ଚ 6 ତାରିଖରେ ସଲିମ ଖାନ୍ ନାମକ ଜଣେ ଯୁବକଙ୍କୁ ସୁପାରି ନେଇ ହତ୍ୟା କରିବା ପରେ ରାଉରକେଲା ସହରରେ ଲୁଚିଥିଲା ଫିରୋଜ। ସୂଚନା ପାଇ ରାଞ୍ଚି ପୁଲିସ୍ ଗତକାଲି ଫିରୋଜକୁ ଗିରଫ କରିଥିଲା। ଗିରଫ ପରେ ଫିରୋଜକୁ ପ୍ଲାଣ୍ଟ ସାଇଟ୍ ଥାନାରେ ଅଟକ ରଖି ପଚରାଉଚରା କରାଯିବା ପରେ ଆଜି ରାଞ୍ଚି ନେଇଥିବା ପ୍ଲାଣ୍ଟ ସାଇଟ୍ ଥାନା ଆଇଆଇସି ସୂଚନା ଦେଇଛନ୍ତି। ବିଧାନସଭା ଆଗରେ ସିଆଇଟିୟୁର ବିଶାଳ ସମାବେଶ, ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ଶୋଭାଯାତ୍ରା। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଶତାଧିକ ଶ୍ରମିକ ଏଥିରେ ଯୋଗ ଦେଇଛନ୍ତି। ଶ୍ରମିକ କର୍ମଚାରୀମାନଙ୍କର ସର୍ବନିମ୍ନ ମଜୁରୀ 18,000 ଟଙ୍କା, ନିର୍ମାଣ ଶ୍ରମିକଙ୍କ ପଞ୍ଜୀକରଣ ଭଳି 25 ଦଫା ଦାବିରେ ବିକ୍ଷୋଭ କରାଯାଉଛି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି ସିଟୁ। ରାଜ୍ୟ ସରକାରଙ୍କୁ ଯେଉଁ ମାନପତ୍ର ଦେଇଛୁ ସେ ଉପରେ ରାଜ୍ୟ ସରକାର କ'ଣ ବିଚାର କଲେ ଆମେ ପଚାରିବାକୁ ଆସୁଛୁ। ଓଡ଼ିଶାର 4.5 କୋଟି ଲୋକ ଭିତରୁ 1.5 କୋଟି ହେଉଛନ୍ତି ଶ୍ରମିକ, ଯାହାଙ୍କର ସର୍ବନିମ୍ନ ମଜୁରୀ ମାତ୍ର ଦିନକୁ 213.50 ଟଙ୍କା, ଯାହା ସବୁଠାରୁ ଭାରତବର୍ଷରେ କମ୍। ଆମେ ଦାବି କରୁଛୁ ଯେ ଇଣ୍ଡିଆନ୍ ଲେବର କନ୍ଫରେନ୍ସ ଏବଂ ଆଇଏଲ୍ସି ମିଟିଂରେ ଯେଉଁଟା ନିଷ୍ପତ୍ତି ହୋଇଛି 18,000 ଟଙ୍କା ସର୍ବନିମ୍ନ ଦିଆଯାଉ, ତାପରେ ସେମି ସ୍କିଲ୍ଡ ପାଇଁ, ସ୍କିଲ୍ଡ ପାଇଁ, ହାଇ ସ୍କିଲ୍ ପାଇଁ ଦରମା। ଯାଜପୁର ବଡ଼ଛଣା ବ୍ଲକ ଗୋବନ୍ଦିଆ ଗାଁ ନିକଟରେ ରେଳ ଗଳିପୋଲ ନିର୍ମାଣ ପାଇଁ ଆନ୍ଦୋଳନ। ପ୍ରାୟ 1 ସପ୍ତାହ ହେବ ଧାରଣାରେ ବସିଛନ୍ତି ଚାଷୀ, ଜାରି ରଖିଛନ୍ତି ଆଇନ ଅମାନ୍ୟ ଆନ୍ଦୋଳନ। ପ୍ରକଳ୍ପ ରାସ୍ତା ଅବରୋଧ ଯୋଗୁଁ ପରିବହନ ବନ୍ଦ କରିଛନ୍ତି। ହରିଦାସପୁର ପାରାଦୀପ ପ୍ରସ୍ତାବିତ ରେଳପଥରେ ଏକ ଗଳିପୋଳ ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସୁଛି। ରେଳ ବିଭାଗର ପ୍ରତିଶ୍ରତି ପରେ ବି ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିନାହିଁ, ଯାହାକୁ ନେଇ ବୃଦ୍ଧି ପାଇଛି ଅସନ୍ତୋଷ। ଗଳିପୋଲ ନଥିବାରୁ ଆଖାପାଖି 10ଟି ପଞ୍ଚାୟତର ଲକ୍ଷାଧିକ ଚାଷୀ ଯାତାୟତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷୀଙ୍କ ଦାବି ପୂରଣ ନ ହେଲେ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ କୁହାଯାଇଛି। ସ୍ଥାନୀୟ ବିଧାୟକ ଅମର ପ୍ରସାଦ ଶତପଥୀ ମଧ୍ୟ ଚାଷୀଙ୍କ ଦାବିକୁ ସମର୍ଥନ ଜଣାଇଛନ୍ତି। ରେଳ ବିଭାଗ ପୁରା ତ୍ୱରାନ୍ୱିତ ଭାବରେ ତାର କାର୍ଯ୍ୟକ୍ରମ ଯେଉଁ ରାସ୍ତା ନିର୍ମାଣ ଆଗକୁ ନେଉଛି, କିନ୍ତୁ ଗଳିପୋଲ ନିର୍ମାଣର କୌଣସି କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଇଲୁନୁ। ଆଜି ସେଇଥିପାଇଁ ଚାଷୀ ରାଜରାସ୍ତାରେ ବସିଛି, ଆଇନ ଅମାନ୍ୟ ଆନ୍ଦୋଳନ କରୁଛି, ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ସତର୍କ କରାଇ ଦେଉଛୁ, ଯଦି ଗଳିପୋଲ ନିର୍ମାଣ ନ ହୁଏ ତାହେଲେ ଆଗାମୀ ଦିନରେ ଆମେ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ବି ପଛେଇବୁନୁ। ଯେତେବେଳେ ରେଲୱେ ଲାଇନ୍ ଗୁଡ଼ିକ ଯେଉଁଠି ନିର୍ମାଣ କରାଯାଉଛି ସେତେବେଳେ ସ୍ଥାନୀୟ ସମସ୍ୟାକୁ ଗୁରୁତ୍ୱ ଦିଆଯାଉ, ପ୍ରକୃତରେ କ'ଣ ଅସୁବିଧା ହେବ, ଚାଷୀମାନଙ୍କର କ'ଣ ଅସୁବିଧା ହେବ ଆକୁ ଦୃଷ୍ଟି ଦିଆଯାଇନି, ଏବଂ ତାକୁ ପ୍ରତିବାଦ ଯେଉଁମାନେ କରୁଛନ୍ତି ମୁଁ ତାଙ୍କୁ ସମର୍ଥନ କରୁଛି, ଏବଂ ଏ ଦାବିଟି ଅତ୍ୟନ୍ତ ଯୁକ୍ତିଯୁକ୍ତ। ମୁଁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଆଲୋଚନା କରିଲିଣି ଯେ ସେମାନେ ରେଲୱେ କର୍ତ୍ତୃପକ୍ଷକୁ ମଧ୍ୟ ଏ ସମ୍ପର୍କରେ ଅବଗତ କରାଇବେ, ତା'ର ସ୍ଥାୟୀ ସମାଧାନର ଆବଶ୍ୟକ ଅଛି। ସେମାନେ ଆଗରୁ ମଧ୍ୟ ଏ ବିଷୟରେ ଲେଖିକି ସବୁଆଡ଼େ ଦେଇଥିଲେ, ତା ଉପରେ ଆମର ମାନ୍ୟବର ଜିଲ୍ଲାପାଳ ମଧ୍ୟ ରେଳ ବିଭାଗ ଡିପାର୍ଟମେଣ୍ଟକୁ ଭୁବନେଶ୍ୱର ତାଙ୍କୁ ମଧ୍ୟ ଲେଖିକି ଚିଠି ଡିସେମ୍ବର ମାସରୁ ଦେଇଛନ୍ତି। ତାପରେ ବର୍ତ୍ତମାନ ଯେହେତୁ କିଛି କାମ ହୋଇନାହିଁ ସେଥିପାଇଁ ସେମାନେ ଧାରଣାରେ ବସିଛନ୍ତି ଆଉ, ଏବଂ ଶାନ୍ତିପୂର୍ଣ୍ଣ ଭାବେ ଧାରଣା ବର୍ତ୍ତମାନ ଅବ୍ୟାହତ।
ଆଜି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସ୍ୱତନ୍ତ୍ର ପଇତାଲାଗି ନୀତି ଅନୁଷ୍ଠିତ ହେବ। ନୀତି ପାଇଁ 4 ଘଣ୍ଟା ସାଧାରଣ ଦର୍ଶନ ବନ୍ଦ ରହିବ। ଅପରାହ୍ନ 3:30-7:30 ପର୍ଯ୍ୟନ୍ତ ଚାଲିବ ଏହି ନୀତି। ସ୍ୱତନ୍ତ୍ର ଦୈତା ଏହି ନୀତି ସମ୍ପନ୍ନ କରିବେ। ଶ୍ରୀମନ୍ଦିର ପ୍ରଶାସନ ସୂଚନା ମୁତାବକ ନୀତି ସମୟରେ ମନ୍ଦିର ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର। କୋଲକାତାର ଦନ୍ଦନ କ୍ୟାଣ୍ଟନମେଣ୍ଟ ରୋଡ୍ ରେଳ ଲାଇନ୍ ନିକଟରେ ବିସ୍ଫୋରଣ। ବିସ୍ଫୋରଣରେ ଜଣେ ବ୍ୟକ୍ତି ଗୁରୁତର ଭାବରେ ଆହତ ହୋଇଛନ୍ତି। ଏଥିସହିତ ଘଟଣାସ୍ଥଳରୁ 14 ଅଫୁଟା ବୋମା ଉଦ୍ଧାର କରାଯାଇଛି। ସୂଚନା ମୁତାବକ ରେଳ ଲାଇନ୍ ନିକଟରେ ଆବର୍ଜନା ଉଠାଉଥିବା ବ୍ୟକ୍ତି ଏକ ଡବା ଖୋଲିବାକୁ ପ୍ରୟାସ କରୁଥିବା ବେଳେ ବିସ୍ଫୋରଣ ହୋଇଥିଲା। ଘଟଣାସ୍ଥଳରେ ପୁଲିସ୍ ପହଞ୍ଚି ଆହତଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲ ପଠାଇଛି। ଏଥିସହିତ ସେଠାରେ କିଭଳି ବୋମା ଆସିଲା ତାହାର ବି ତଦନ୍ତ ଆରମ୍ଭ ହୋଇଛି।